ହ୍ୟାଲୋ ସାଙ୍ଗମାନେ, welcome back to my YouTube channel ମାୟୁସା। ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆଜିର ବ୍ଲଗ୍ର କାରଣ ହେଲା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭେଣ୍ଡି ଭଜା କରିଛି। ତ ଚାଲନ୍ତୁ ଦେଖିବା ଭେଣ୍ଡି ଭଜାଟା ମୁଁ କେମିତି କରୁଛି। ଆପଣମାନେ ଯଦି ନ ଶିଖିଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ଆସିକି ଭେଣ୍ଡି ଭଜା ଶିଖିଯିବେ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଏଇଭଳିଆ ଭେଣ୍ଡିକୁ ଚୁନ ଚୁନ କରି କାଟି ଦେଇଛି। ତ ତାପରେ ଆଳୁ କାଟିକି ପକେଇବି। ତ ମୁଁ ଆଳୁକୁ ଏଇ ସାଇଜ୍ର କାଟି ଦେଇଛି ଚୋପା ଲଗେଇ। ଆପଣମାନେ ଚାହିଁଲେ ବି ଚୋପା ଛଡ଼େଇକି କାଟିପାରିବେ, ହେଲେ ମୋତେ ଚୋପା ଲଗା ପସନ୍ଦ ବୋଲି ମୁଁ ଚୋପା ଲଗେଇକି ଆଳୁକୁ କାଟି ଦେଇଛି। ମୋ ବେସିକ୍ ଫଣ୍ଡାରେ ମୁଁ ଭେଣ୍ଡି ଆଳୁ ଭଜା କରୁଛି, ଠିକ୍ ଅଛି। ତ ଫାଷ୍ଟ ଆମେ କଢ଼େଇଟିକୁ ବସେଇ ଦେବା। କଢ଼େଇକୁ ବସେଇଲା ପରେ ତାପରେ ଏଠି ଟିକେ ତେଲ ପକାଇଦେବା, ସୋରିଷ ତେଲ। ସୋରିଷ ତେଲ ପକାଇଲା ପରେ ଟିକେ ଜିରା ଆଉ କ'ଣ ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ପକାଇ ସାରିଲା ପରେ ଆମେ ଯଦି କଟା ପିଆଜ ରଖିଥିବା ପକାଇବା, ନହେଲେ ନାହିଁ। କିନ୍ତୁ ମୁଁ ରଖିଥିଲି ବୋଲି ମୁଁ ପକାଇ ଦେଉଛି କଟା ପିଆଜ। ତ ଭଜାରେ ପିଆଜ ପକାଇକି ଖାଇଲେ ଭଲ ଲାଗେ ବି, ବିନା ପିଆଜରେ ବି ଭଲ ଲାଗେ ଭଜାଟା। ତ ତାପରେ ପିଆଜ ପକାଇ ଦେଇକି ଗୋଳେଇ ଦେବା ଟିକେ ଭଲ ଟିକେ। ଭାବରେ। ପିଆଜ ଟିକେ ଜାରି ତାପରେ ହେଇସାରିଲା ପରେ ଭେଣ୍ଡିଟିକୁ ପକାଇଦେବା। ଭେଣ୍ଡିକୁ ପକାଇ ସାରିଲା ପରେ କଟା ଆଳୁ ରଖିଥିବା, ତାପରେ ଟିକେ ଭଲସେ ପାଣି ଚିପୁଡ଼ିକି ପକାଇଦେବା, ଯେମିତି ପାଣି ନ ଲାଗେ ତା ଦେହରେ। ତ ଏଠି ଆଳୁକୁ ପକାଇ ସାରିଲା ପରେ ଏଠି ଆମେ ଭେଣ୍ଡି ଆଳୁକୁ ହଳଦୀ ଆଉ ଲୁଣରେ ଭଲ ଭାବରେ ପକାଇକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଟିକେ ଆଞ୍ଚ ଦେଇକି ତାକୁ ଟିକେ ଢାଙ୍କିକି ରଖିଦେବା। ଆଞ୍ଚଟା ଦେବା 10 ମିନିଟ୍ ପରେ ଆଞ୍ଚକୁ ତାପରେ ଆମେ କମେଇଦେବା। ଟିକେ ଅଧିକ ଆଞ୍ଚ ଦେଲେ ଭଜାଟା ଭଲ ଲାଗିବ। ତ ତାପରେ ଏଠି 5 ମିନିଟ୍ ହେଇଯାଇଥିଲା, ମୁଁ ତାକୁ ଢାଙ୍କଣକୁ କାଢ଼ିକି ଟିକେ ଭଲ ଭାବରେ ଗୋଳେଇ ଦେଇଥିଲି ଭଜାଟାକୁ। ନ ଗୋଳେଇଲେ ଟିକେ ଲାଗିଯିବ, ପୋଡ଼ି ବି ଯାଇପାରେ। ତ ସେଥିପାଇଁ ଆମେ ଟିକେ ସାବଧାନ ରହିବା ଉଚିତ। ତ ଆମେ ଏଇଠି ଭଜାଟାକୁ ଭଲ ଭାବରେ ଗୋଳଉଛି ଦେଖନ୍ତୁ। ତାପରେ ତାକୁ ଢାଙ୍କି ଦେଇଛି। ଢାଙ୍କି ସାରିଲା ପରେ ପୁଣି 5 ମିନିଟ୍ ଗଲା, ପୁଣି ତାକୁ ମୁଁ ଗୋଳଉଥିଲି। ଦେଖନ୍ତୁ, କିନ୍ତୁ ଭଜାଟାକୁ ମୁଁ ଗୋଳଉଛି ପୁରା ମିକ୍ସ ତରକାରୀ ଭଳିଆ। ତ ଭଜା ଗୋଳେଇବା ଗୋଟେ ଟ୍ୟାଲେଣ୍ଟ ଥାଏ, ଏଇଟା ଆପଣମାନେ ଯିଏ ଜାଣନ୍ତି। ନ ଗୋଳେଇ ପାରିବ, ସେ ଜୀବନରେ କିଛି କରିପାରିବନି। ତ ଏଇଠି ଫାଇନାଲି ଆମ ଭଜାଟା ରେଡ଼ି ହେଇଯାଇଥିଲା, ଦେଖନ୍ତୁ ଲାଲ ଠଠ। ତାପରେ ଏଠି ପିଠା ଆଉ ଭଜାକୁ ଧରିକି ମୁଁ ବସି ପଡ଼ିଥିଲି ଖାଇବାକୁ। ତ ମୁଁ ନିଜେ ଭଜା କରିଛି ବୋଲି କହୁନି, କିନ୍ତୁ ଭଜାଟା ବହୁତ ଟେଷ୍ଟି ହେଇଥିଲା। ଆମ ଘରେ ବି ଖାଇକି କହିଲେ, ବହୁତ ଟେଷ୍ଟି ହେଇଛି, ତୁ ବହୁତ ଭଲ ରୋଷେଇ କରିଛୁ। ତ ସାଙ୍ଗମାନେ, ବ୍ଲଗ୍ଟି ମୋର ଏଇଠି ଏଣ୍ଡ ହେଉଛି। ଦେଖା ହେବା ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ବିରଜା, ଟାଟା।